ହଜିଗଲା ଜଗାର ଠିକଣା। ଚିତାଲାଗି ଅମାବାସ୍ୟାର ଅମା ଅନ୍ଧାର ଭିତରେ ଚୋରି ହୋଇଗଲା ସିନେମା ମଥାର ସୁନା ଚିତା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବଦିନାତ୍ମକ ଘୋଷଯାତ୍ରା ସାରି 22 ପାହାଚ ଡେଇଁ ରତ୍ନମଣ୍ଡପରେ ବିରାଜମାନ ହେବାର 22 ଦିନ ବି ପୂରିନି, ସରିଗଲା ଜଗାଙ୍କ ଜୀବନଯାତ୍ରା। ଚିର ନିଦ୍ରାରେ ଶୋଇଗଲେ ସିନେପ୍ରେମୀଙ୍କ ପ୍ରିୟ ଜଗା ଜଗନ୍, ଯାହାଙ୍କୁ ନେଇ ଏବେ ଓଡ଼ିଆ ସିନେ ଜଗତରେ ତିଆରି ହୋଇଛି ବିରାଟ ଶୂନ୍ୟତା। ଅଭିନେତା ଭାବେ ଅପରାଜୟ ହୋଇ ରହିବେ ବୋଲି ବୋଧହୁଏ ତାଙ୍କ ନାଁ ବିଜୟ ହିଁ ଥିଲା। ବିଜୟ, ବିଜୟ ମହାନ୍ତି, ଯେଉଁ ମହାନ କଳାକାର, ନିର୍ଦ୍ଦେଶକ ଆଉ ନାଟ୍ୟକାର ଏବେ ଧୂଳିର ଧରଣୀକୁ ଛାଡ଼ି ବ୍ରହ୍ମଲୋକର ଅତିଥି। ଆଉ ନାହାନ୍ତି ଓଡ଼ିଆ ସିନେ ଜଗତର ଚଳନ୍ତି କିମ୍ବଦନ୍ତୀ ବିଜୟ ମହାନ୍ତି, ଯେ ଦୀର୍ଘ 4 ଦଶନ୍ଧିରୁ ଅଧିକ କାଳ ଧରି ଓଡ଼ିଆ ସିନେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ନିଜ ଅଭିନୟର ଯାଦୁକରୀ ସ୍ପର୍ଶରେ। ହେଲେ ମଞ୍ଚର ମାୟା ଆଉ ଅଭିନୟର ପରିଧିକୁ ଛାଡ଼ି ତାଙ୍କୁ ବାହୁଡ଼ିବାକୁ ହେଲା 70 ବର୍ଷ ବୟସରେ। କିଛି ମାସ ତଳେ ଯେତେବେଳେ ସେ ଝିଅ ଜ୍ୱାଇଁଙ୍କ ପାଖରେ ହାଇଦ୍ରାବାଦରେ ଥିଲେ, ସେତିକି ବେଳେ ତାଙ୍କ ଦେହ ଖରାପ ହୋଇଥିଲା। ତାଙ୍କୁ ସେଇଠାରେ ହିଁ ଚିକିତ୍ସା କରାଯାଉଥିଲା। ହେଲେ ସେ ଝୁରୁଥିଲେ ତାଙ୍କ ପ୍ରିୟ ଜନ୍ମମାଟିକୁ, ଅଥୟ ହେଉଥିଲେ ଓଡ଼ିଶା ଫେରିବାକୁ। ଜୁନ୍ ମାସରେ ତାଙ୍କୁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ଫେରାଇ ଅଣାଯାଇଥିଲା ଓଡ଼ିଶା। ଭୁବନେଶ୍ୱରରେ ଘରେ ରହି ସେ ଚିକିତ୍ସିତ ହେଉଥିଲେ। ମାତ୍ର ଚିତାଲାଗି ଅମାବାସ୍ୟା ସନ୍ଧ୍ୟାରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ମାତ୍ର କେଇ ଘଣ୍ଟାର ବ୍ୟବଧାନ ପରେ ଯେଉଁ ଖବର ଆସିଲା, ତା କୋଟି କୋଟି ଓଡ଼ିଆଙ୍କ ଆଖି ପତାକୁ ଆର୍ଦ୍ର କରିଦେଲା। 8 ଏପ୍ରିଲ 1950ରେ କେନ୍ଦ୍ରାପଡ଼ା ପାଣ୍ଡିରେ ଜନ୍ମଗ୍ରହଣ କରିଥିଲେ ଯୋଗଜନ୍ମ ଅଭିନେତା। ମୟୂରଭଞ୍ଜ ବାରିପଦାରେ କଟିଥିଲା ଶୈଶବ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଉତ୍ତୀର୍ଣ୍ଣ ହେବା ପରେ ସେ 1977ରେ ଓଡ଼ିଆ ସିନେମାରୁ କ୍ୟାରିୟର ଆରମ୍ଭ କରିଥିଲେ। 175ରୁ ଅଧିକ ଫିଲ୍ମରେ ରହିଛି ତାଙ୍କ ପ୍ରାଣସ୍ପର୍ଶୀ ଅଭିନୟର ଝଲକ। କେବେ ନାୟକ ଭାବରେ ତ କେବେ ଖଳନାୟକ ଭାବରେ, ଆଉ ପୁଣି କେବେ ଚରିତ୍ର ଅଭିନେତା ଭାବରେ ତାଙ୍କର ଅଭିନୟ ଥିଲା ଅପାସରା। ଓଡ଼ିଶାର ଏହି କିମ୍ବଦନ୍ତୀ ଅଭିନେତା ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟର ପ୍ରାଧ୍ୟାପକ ଭାବେ ଯୋଗଦେଇ ଅଧ୍ୟକ୍ଷ ଭାବେ ଅବସର ନେଇଥିଲେ। 2014ରେ ତାଙ୍କୁ ମିଳିଥିଲା ମର୍ଯ୍ୟାଦାଜନକ ଜୟଦେବ ପୁରସ୍କାର। ଏହାସହ ତାଙ୍କ ନାଁ ସହ ଯୋଡ଼ି ହୋଇଥିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ଓ ସିନେ କ୍ରିଟିକ୍ ପୁରସ୍କାର ଭଳି ରାଶି ରାଶି ସମ୍ବର୍ଦ୍ଧନା ଓ ସ୍ୱୀକୃତି। ଦିଲ୍ଲୀ ଏନ୍ଏସ୍ଡିରେ ପଢ଼ିବା ସମୟରେ ସେ ନସିରୁଦ୍ଦିନ ଶାହ, ଓମ୍ ପୁରୀ ଓ ରାଜବବ୍ବରଙ୍କ ସହପାଠୀ ଥିବା ବିଜୟ 1977ର ଫିଲ୍ମ ଚିଲିକା ତୀରରୁ ଆରମ୍ଭ କରିଥିଲେ ନିଜର ସିନେ କ୍ୟାରିୟର। ଏଥିପାଇଁ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବି ମିଳିଥିଲା। ପରେ ନାଗଫାସ, ସମୟ ବଡ଼ ବଳବାନ, ଦଣ୍ଡା ବାଳୁଙ୍ଗା, ସହରୀ ପାଖ, ଚକା ଭଉଁରୀ, ଚକା ଆଖି ସବୁ ଦେଖୁଛି, ଜଗା ହାତରେ ପଘା, କି ହେବ ଶୁଆ ପୋଷିଲେ, ପଞ୍ଜୁରୀ ଭିତରେ ସାରି ଏଭଳି ଶତାଧିକ ଚଳଚ୍ଚିତ୍ରରେ ଅଭିନୟ କରି ବିପୁଳ ପ୍ରଶଂସା ସାଉଁଟିଥିଲେ। 1983 ମସିହାରେ କାବେରୀ ଚଳଚ୍ଚିତ୍ରରେ ତାଙ୍କର ସକାରାତ୍ମକ ଭୂମିକାରେ ଦେଖିବାକୁ ମିଳିଥିଲା। 1987ରେ ଭୁଲି ହୁଏନା ଚଳଚ୍ଚିତ୍ର ମାଧ୍ୟମରେ ସେ ନିର୍ଦ୍ଦେଶନାକୁ ଓହ୍ଲାଇଥିଲେ। ଦୂରଦର୍ଶନର ବହୁ ନାଟକରେ ମଧ୍ୟ ସେ ଅଭିନୟ କରିଛନ୍ତି। 2014 ମସିହାରେ ବିଜୟ କଂଗ୍ରେସ ଦଳରେ ସଭ୍ୟ ଭାବରେ ଯୋଗଦେଇ ଭୁବନେଶ୍ୱରର ଲୋକସଭା ଆସନରୁ ନିର୍ବାଚନ ବି ଲଢ଼ିଥିଲେ। ଏ ନିର୍ବାଚନରେ ସେ ପରାସ୍ତ ହୋଇଥିଲେ ଓ କିଛି ବର୍ଷ ପରେ ସେ କଂଗ୍ରେସ ଦଳରୁ ଇସ୍ତଫା ଦେଇ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲେ। ସେ ଅଭିନେତ୍ରୀ ତନ୍ଦ୍ରା ରାୟଙ୍କୁ ବିବାହ କରିଥିବା ବେଳେ ତାଙ୍କର ଜଣେ ଝିଅ ଅଛନ୍ତି। ତେବେ ସବୁ ମାୟାବନ୍ଧନକୁ କାଟିଦେଇ ଏହି କିମ୍ବଦନ୍ତୀ ଅଭିନେତା ଏବେ ଅଫେରା ରାଇଜର ଯାତ୍ରୀ, ଯାହା ଓଡ଼ିଆ ସିନେମା ପାଇଁ ଅଭୂତ ଖ୍ୟାତି।